ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବୈଶିଙ୍ଗାଠାରେ କଂଗ୍ରେସର ରାସ୍ତା ଅବରୋଧ। ବୈଶିଙ୍ଗା ରଙ୍ଗମାଟିଆ ଛକରେ କଂଗ୍ରେସର ବରିଷ୍ଠ ନେତା ରଘୁନାଥ ରାଉତ ଓ ତାଙ୍କ ସହକର୍ମୀଙ୍କ ସହ ରାସ୍ତା ଅବରୋଧ କରିଛନ୍ତି। ପେଟ୍ରୋଲର ଦର ବୃଦ୍ଧି ନେଇ ଗ୍ୟାସ ଦର ବୃଦ୍ଧି ଓ ସମସ୍ତ ଖାଦ୍ୟ ସାମଗ୍ରୀ ବୃଦ୍ଧି ପ୍ରତିବାଦରେ ସିପିଆଇ ସିପିଏମ୍କୁ ସମର୍ଥନ ଜଣାଇଛି କଂଗ୍ରେସ। ଆଜି ରାସ୍ତା ଅବରୋଧ କରିଛି ଏବଂ ତୈଳ ଦର ନ କମିବା ପର୍ଯ୍ୟନ୍ତ ଏମିତି ରାସ୍ତା ଅବରୋଧ କରିବ ବୋଲି ବରିଷ୍ଠ ନେତାମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ପେଟ୍ରୋଲର ଅତ୍ୟଧିକ ଦର ବୃଦ୍ଧି, ଯେଉଁଟାକି ସାରା ଭାରତବର୍ଷର ସ୍ୱାଧୀନ ହେଲା ପାଖରୁ ଏତେ ଦର ବଢ଼ିନଥିଲା, ତାକୁ ଆଜି ବିରୋଧ କରି ସିପିଏମ୍ ସିପିଆଇ ଏବଂ କଂଗ୍ରେସ ସହିତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବେତନଟିରୁ ସର୍ବେଶ୍ୱରଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।